भक्तबंधु आपण मानक पद पंकजरे कोटि कोटि भूमिष्ठ प्रणाम ज्ञापन करी आरंभ करने जाऊँगी आज श्रीमद् भगवद गीता पाठ। भक्तबंधु आम गत अध्याय पाठ करते श्रीमद् भगवद गीता नवम अध्याय राजगुह्य जोगर एकादश श्लोक पर्यंत पाठ करते। एकादश श्लोक भगवान श्रीकृष्ण अर्जुन को बुझेइले, हे अर्जुन मोर त्रिगुण माया रे जगत चलुअछि, जोग माया उत्पत्ति लय घटे, मु भूत मध्य महेश्वर, भक्तर भक्ति रे मु नर शरीर धरी थाए। आब जानन्ति मा मूढ़ा मनुष्यं तनुमाश्रितं, परम भाव मजानन्तं मम भूत महेश्वरं। मु भूत मध्य महेश्वर, भक्तर भक्ति रे मु कौन करि थाए ना नर शरीर धारण करि थाए बा धरी थाए। जे विवेकी भक्त से मते चिंता करी परम पद पाए। यही कथा आम पाठ करते गत अध्याय रे। तेबे भक्तबंधु आज आम पाठ करवा श्रीमद् भगवद गीता नवम अध्याय राजगुह्य जोगर 12 नंबर श्लोक पाठ करवा। श्लोकटी पाठ करने पूर्वर आसतु ये श्लोकटी की भगवान श्रीकृष्ण अर्जुन को महाभारत युद्ध क्षेत्र में बुझेइछंती। से भगवान वासुदेव पद पंकजरे आसतु समस्ते जोड़ हस्तरे भक्तिपुक्त चितरे भक्ति पूत प्रणाम नैवेद्य भगवान वासुदेव पद पंकजरे अर्पण करी आरंभ करवा आज श्रीमद् भगवत गीता पाठ। ओम नमः भगवते वासुदेवाय। बोल आनंदे कवार हरि हरि बोल। आसतु तेरे भक्तबंधु आज आउ डेरी न करी पाठ करिबा श्रीमद् भगवत गीता नवम अध्याय राजगुह्य जोगर 12 श्लोक। मोहासा मोघ कर्माणो ए मोघ ज्ञान विचेतसः राक्षसीमासुरीं चैव प्रकृतिं मोहिनीं स्थितः। अर्थात दर्प साहस अहंकार हिंसा आदि तमगुण राक्षस। जातक देखि भक्तबंधु जातक लेखाई कौ बेलार किए जन्म होती से मुहूर्त को हिसाब करी ज्योतिष कौन करें ना जातक मानव गण ना देवता गण ना राक्षस गण जातक लेखा जाए। जे बेला को लेकरी हिसाब करा जाई थाए किए केउ बेला रे जन्म होईची से तो अनेक कथा। तेबे से कथा भीतर को न पसी आमे संक्षेप आज आमे भगवान एठार कहउछन्ते अर्जुन को असुर बा राक्षस तामसिक दर्प साहस अहंकार हिंसा आदि तमगुण राक्षस। तामसिक जो 3 गुण सत रज तम 3 गुण भितर ये हूँ शेष गुण तम गुण असुर राक्षस दर्प साहस अहंकार हिंसा ये सबू तमगुणी राक्षस। ये राक्षस ये मनीष भितर राक्षस अछंती, ये मनीष भितर मनीष अछंती, ये मनीष भितर देवता अछंती। सत रज तम
ଯେମିତି ତିନି ଗୁଣ, ଇଏ ସେମିତି ତିନି ଗୁଣ, ମଣିଷ, ରାକ୍ଷସ, ଦେବତା। ଗୁଣକୁ ନେଇ ବିଚାର କରାଯାଏ। ତେଣୁ ଭଗବାନ କହୁଛନ୍ତି ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନା ବିଚେତସଃ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତଃ। ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମଗୁଣ ରାକ୍ଷସ ଏମାନେ କ'ଣ କରନ୍ତି ନା ସୁଖ ଭୋଗରେ ମନ ଦିଅନ୍ତି। ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼େ। ଏଠି ଭଗବାନ କହୁଛନ୍ତି ତାମସିକ ମଣିଷର କଥା ଏବଂ ରାକ୍ଷସ ଶ୍ରେଣୀୟ ଲୋକର କଥା। ଏହି ତାମସିକ ଯେଉଁମାନଙ୍କର ଗୁଣ ଦର୍ପ, ସାହସ, ଅହଙ୍କାର, ହିଂସା, ଭଗବାନ କହିଲେ ଏ ହେଉଛି ତମ ଗୁଣ। ରାକ୍ଷସ, ଇଏ ରାକ୍ଷସ, ଏ କେବେ ହେଲେ ମୋତେ ମାନେ ନାହିଁ। ଏ ଦୁନିଆରେ ଭଗବାନ କିଏ? ଭଗବାନକୁ ମାନେ ନାହିଁ। ଭଗବାନକୁ କିଏ ଦେଖିଛ? ତୁମେ କର୍ମ ନ କଲେ ଭଗବାନ କ'ଣ ତୁମ ଘରେ ଆଣି ଦେଇଦେବେ? ତେଣୁ ଭଗବାନ ବୋଲି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ରାକ୍ଷସ ମାନେ ଏମିତି ଭଗବାନଙ୍କୁ ଆକ୍ଷେପ କରନ୍ତି। ଏମାନେ ସଦାସର୍ବଦା ବିଳାସ ବ୍ୟସନରେ ମାତିଥାନ୍ତି। ବିଳାସ ବ୍ୟସନ ବେଶୀ କିଛି ଖୋଲିକି କହୁନାହିଁ ଭକ୍ତ ବନ୍ଧୁ। ବିଳାସ ବ୍ୟସନ କାହାକୁ କୁହାଯାଏ ଆପଣ ଭଲ ଭାବରେ ବୁଝିପାରୁଥିବେ। ତେଣୁ ସଦାସର୍ବଦା ଆସୁରିକ ପ୍ରକୃତିରେ ଆସୁରିକ ମାନେ ତ ଅସୁର ରାକ୍ଷସ ତମଗୁଣୀ ଯେଉଁମାନେ, ତମଗୁଣୀମାନଙ୍କର ଖାଦ୍ୟ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ, ପାନୀୟ କ'ଣ ଭଲ ଭାବରେ ଜାଣିଥିବେ। ଏବଂ ସେମାନେ କ'ଣ କରନ୍ତି ନା ନିଜର କାମନା ସିଦ୍ଧ କରିବା ପାଇଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ଏବଂ ଏପରି ନର, ଭଗବାନ କହିଲେ ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼ିଯାଏ। ବନ୍ଧନରେ ପଡ଼ି ସେ ଆଉ ଉଦ୍ଧାର ପାଏ ନାହିଁ, ତାର ନିଚ ଗତି ହୁଏ। ବଳି ଦିଏ, କେଉଁଠି କୁକୁଡ଼ା ବଳି ଦିଏ, କେଉଁଠି ଛାଗ ବଳି ଦିଏ, କେଉଁଠି ମଇଁଷି ବଳି ଦିଏ। ନିଜର ଆଶା ତୃପ୍ତି କରିବା ପାଇଁ, ନିଜର କାମନାକୁ ଚରିତାର୍ଥ କରିବା ପାଇଁ ସେ ବିଭିନ୍ନ ଦେବାଦେବୀ ମାନଙ୍କୁ ପୂଜେ। ଭଗବାନ କହିଲେ ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼ିଯାଏ, ମୋତେ ମାନେ ନାହିଁ। ଭଗବାନ ଗୀତା ମାଧ୍ୟମରେ କହିଛନ୍ତି ଦେବତା ମାନେ ସ୍ଥାୟୀ ନୁହନ୍ତି। ସେମାନଙ୍କର ଫଳ କିପରି ଭାବରେ ସ୍ଥାୟୀ ହେଇପାରିବ? ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ, ମୋର ଫଳ ହେଉଛି ସ୍ଥାୟୀ। ଯିଏ ଯେଉଁ ଦେବତାଙ୍କୁ ପୂଜେ ମୁଁ ସେହି ଦେବତାଙ୍କ ଠାରେ ପ୍ରବେଶ ହୋଇ ତାଙ୍କୁ ପୂଜୁଥିବା ଲୋକର ମନବାଞ୍ଛାକୁ ମୁଁ ପୂର୍ଣ୍ଣ କରିଥାଏ। ତେଣୁ ଦେବତାମାନେ ନିଜେ ସ୍ଥାୟୀ ନୁହନ୍ତି, ତାଙ୍କର ଫଳ କିପରି ଭାବରେ ସ୍ଥାୟୀ ହେଇପାରିବ? ମୁଁ ପରମ ବ୍ରହ୍ମ, ଯିଏ ଯେଉଁ ଦେବତାଙ୍କୁ ପୂଜା କରେ ମୁଁ ସେହି ଦେବତାଙ୍କ ଠାରେ ପ୍ରସନ୍ନ ହୋଇ ତାର ମନବଞ୍ଚିତ ଫଳକୁ ଦେଇଥାଏ। ଭକ୍ତବନ୍ଧୁ ଜାଣିପାରୁଥିବେ ଆମେ କେଉଁ ପରମାତ୍ମାଙ୍କ କଥା ଆମେ ଆଜି ଆଲୋଚନା କରୁଛେ। ପରମାତ୍ମାକୁ ଛାଡ଼ିଦେଲେ ଆଉ ଦେବାଦେବୀ କେହି ସତ୍ୟ ନୁହନ୍ତି, ସ୍ଥିର ନୁହନ୍ତି, ସ୍ଥାୟୀ ନୁହନ୍ତି। ଏକା ପରମ ବ୍ରହ୍ମ, ପରମାତ୍ମା, ପରମ ପିତା, ଜ୍ୟୋତି ସ୍ୱରୂପ ଭଗବାନ ପରମ ବ୍ରହ୍ମ।
ତାଙ୍କୁ ହିଁ ଆମକୁ ଭକ୍ତି କରିବାକୁ ପଡ଼ିବ, ତାଙ୍କରି ଭକ୍ତିରେ ତଲ୍ଲୀନ ହେବାକୁ ପଡ଼ିବ, ତାଙ୍କରି ପ୍ରେମରେ ଆମକୁ ଭିଜିବାକୁ ପଡ଼ିବ, ତାଙ୍କରି ଭାବଧାରାରେ ଆମକୁ ଚାଲିବାକୁ ପଡ଼ିବ, ତାଙ୍କୁ ଯୋଗ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ତାଙ୍କରି ନାମକୁ ମନନ କରିବାକୁ ପଡ଼ିବ, ରଟନ କରିବାକୁ ପଡ଼ିବ, ଗାୟନ କରିବାକୁ ପଡ଼ିବ, ତାଙ୍କ ସହିତ ସଦାସର୍ବଦା ଆମକୁ ଯୋଗଯୁକ୍ତ ହେବାକୁ ପଡ଼ିବ, ପରମାତ୍ମାଙ୍କ ସହିତ ଆତ୍ମାର ଯୋଗ କରିବାକୁ ପଡ଼ିବ। ସେହି ପରମାତ୍ମାଙ୍କ ଠାରୁ ଏ ଘଟରେ ଯେଉଁ ଆତ୍ମାଟିଏ ଅଛି ସୂକ୍ଷ୍ମ ଆତ୍ମା, ସେ ସୂକ୍ଷ୍ମ ଆତ୍ମା ଆଉ କେହି ନୁହନ୍ତି, ସେହି ପରମାତ୍ମାଙ୍କର ଅଂଶ ବିଶେଷ। ସେହି ପରମାତ୍ମାଙ୍କ ଠାରୁ କେତେ ମଣିଷ ଜନ୍ମ, ଅତି ଦୁର୍ଲଭ ଜନ୍ମ। ବାରମ୍ବାର ଆମେ ଆଲୋଚନା କରିଛେ ଭକ୍ତବନ୍ଧୁ, ଏ ମଣିଷ ଜନ୍ମ ହେଉଛି 84 କୋଟି ଯୋନି ଭ୍ରମି ଭ୍ରମି ବଡ଼ କଷ୍ଟରେ, ତେଣୁକରି ଦୁର୍ଲଭ, ଦୁର୍ଲଭ ତ କଷ୍ଟ, ବହୁତ ଭାବରେ କଷ୍ଟ କରି ଆମେ ଲାଭ କରିଛେ ମଣିଷ ଜନ୍ମ, ଦୁର୍ଲଭ। ସେଥିପାଇଁ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆମେ ଆଜି ମଣିଷ ଜନ୍ମକୁ ପାଇଛେ। ଏ ମଣିଷ ଜନ୍ମକୁ ପାଇ ଯଦି ଆମେ ଭଗବାନଙ୍କର ଚିନ୍ତନ କରିବା ନାହିଁ, ମନନ କରିବା ନାହିଁ, ଭଗବାନଙ୍କର ନାମ ଗାୟନ କରିବା ନାହିଁ, ତାହେଲେ ଏ ଜୀବନ ବୃଥା ହେଇଗଲା। ଆମେ ନିଜ ଗତି ପାଇବା, ଉର୍ଦ୍ଧ୍ୱ ଗତି କରିପାରିବା ନାହିଁ। ଯେଉଁ ପରମାତ୍ମାଙ୍କ ଠାରୁ ସୂକ୍ଷ୍ମ ଆତ୍ମା ସ୍ୱରୂପ ଆସି ଆମେ ପୃଥିବୀ ପୃଷ୍ଠରେ ବିଚରଣ କରୁଛେ, ପୁଣି ଆମକୁ ସେହି ପରମାତ୍ମାଙ୍କ ପାଖକୁ ଫେରିଯିବାକୁ ପଡ଼ିବ। ସେମିତି କର୍ମ କଲେ ତ ଫେରିବା। ଯଦି ଆମେ ବାଟ ଉଡ଼ିଯିବା, ବାଟ ଭୁଲିଜି ଅବାଟରେ ଚାଲିଯିବା, ଅଜ୍ଞାନତା ଭିତରେ ଅନ୍ଧ ହୋଇ ଆମେ ଅନ୍ଧାର ଭିତରେ ଭ୍ରମଣ କରିବା, ସେବେ ତ ଆମେ ଅନ୍ଧାର ଭିତରେ ଅନ୍ଧାରେ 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 ଚାଲିବା। ଜ୍ଞାନ ଆମେ କେମିତି ପାଇବା? ସେହି ପରମ ପିତାକୁ ସବୁକିଛି ସମର୍ପଣ ପୂର୍ବକ ପରମାତ୍ମାକୁ ଆମେ ସଦାସର୍ବଦା ଏ ଆତ୍ମାର ଦର୍ଶନ ମାଧ୍ୟମରେ ଆମେ କ'ଣ କରିବା ନା ପରମାତ୍ମାକୁ ଯୋଗ ମାଧ୍ୟମରେ ଏ ଆତ୍ମା ପରମାତ୍ମା ଯୋଗ କରେଇବା। ସଦାସର୍ବଦା ଆମେ ପରମାତ୍ମାକୁ ଯୋଗ କରିବା। ଆତ୍ମା, ଆମ ଯେଉଁ ଦେହରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ସଦାସର୍ବଦା ସେଇ ପରମାତ୍ମାଙ୍କ ସହିତ ଯୋଗ ହେବା ଦରକାର। ତେଣୁ ଭକ୍ତବନ୍ଧୁ, ଆଜି ଭଗବାନ କହୁଛନ୍ତି ଆସୁରିକ ବା ରାକ୍ଷସ ପ୍ରକୃତି ତାମସିକ ଗୁଣର କଥା ଏଠାରେ କହୁଛନ୍ତି। ତେଣୁ ଭଗବାନ କହିଲେ ଯେ ତାମସିକ ଲୋକଟି, ରାକ୍ଷସ ଲୋକଟି, ସେମାନେ କ'ଣ କରନ୍ତି ନା ନିଜର ଆଶାକୁ ଚରିତାର୍ଥ କରିବା ପାଇଁ, ନିଜର ସୁଖ ସକାଶେ ସେ କ'ଣ କରେ ନା ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼େ। ମୋତେ କେବେ ଏମାନେ ମାନନ୍ତି ନାହିଁ, ମୋତେ କେବେ ମାନନ୍ତି ନାହିଁ। ସେଥିପାଇଁ କ'ଣ କରନ୍ତି, ଏମାନେ ବନ୍ଧନରେ ପଡ଼ିଯାଆନ୍ତି। ବନ୍ଧନରେ ପଡ଼ିଯାଇ ତଳକୁ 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 ନିଜ ଗତି ପ୍ରାପ୍ତ ହୋଇଥାନ୍ତି। ମୋତେ ସେ ଆଉ କୌଣସି ଜନ୍ମରେ ପାଇପାରି ନଥାନ୍ତି। ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର, ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ସୟଳେ, ଦୁର୍ଜୟ ଦେହ ଶୂନ୍ୟ ମୋର, ବନ୍ଧନ ଭକ୍ତ ଭାବର, ଭକ୍ତର ଭାବରେ ମୁଁ ବନ୍ଧା, ଭକ୍ତର ହିତ ପାଇଁ ମୁଁ ନର ଶରୀର ଧରିଥାଏ। ଭଗବାନ କହୁଛନ୍ତି ଭକ୍ତର ଯେତେବେଳେ ଅସୁବିଧା ହୁଏ, ଭକ୍ତର ଭାବରେ ମୁଁ ନର ଶରୀର ଧରିଥାଏ। ମୋ ଭକ୍ତ ଯେତେବେଳେ ମୋତେ ଆକୁଳ ଚିତ୍କାର କରି ଡାକେ, ହେ ପ୍ରଭୁ
ରକ୍ଷା କର ରକ୍ଷା କର ରକ୍ଷା କର। ସେତେବେଳେ ମୋ ଭକ୍ତ ଯେତେବେଳେ ପାପରେ ପାପୀମାନଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇ ପଡ଼ନ୍ତି, ଏ ସଂସାର ଯେତେବେଳେ ପାପ ଭିତରେ ବୁଡ଼ିଯାଏ, ସେତେବେଳେ ମୋ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ମୋ ଭକ୍ତର କଷ୍ଟକୁ ନିବାରଣ କରିବା ପାଇଁ ମୁଁ ନର ଶରୀର ଧରିଥାଏ। ଭଗବାନ କହିଲେ, ଏ ଦୁର୍ଜୟ ଦେହ ମୋର, ଦୁର୍ଜୟ ଦେହ ଶୂନ୍ୟ ମୋର, ବନ୍ଧନ ଭକ୍ତ ରଭାବର, ବିବେକୀ ଭକ୍ତ যে চিন্তাই পরম পদে বসে যাই, যে মায়া তম গুণ পূর্ণ রাক্ষসী সেই হিংসা পূর্ণ, দর্প সাহস অহংকার ধরি কুকার্য লভে নর। এই আসুরিক গুণ বলরে, আসুরিক রাক্ষস গুণ বলরে, রাক্ষস গুণ কଣ? দর্প সাহস অহংকার গর্ব দম্ভ, এই রাক্ষস গুণକୁ ଧରି ସେ ସଦା ସର୍ବଦା କ'ଣ କରେ ନା ଖରାପ କର୍ମରେ ରତ ଥାଏ ବା ସଦା ସର୍ବଦା କୁକାର୍ଯ୍ୟ କରେ, ଖରାପ କାମ କରେ। এই ଖରାପ କାମ କରିବା ଦ୍ୱାରା ତାର ଗତି ଧୀରେ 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 ନିଚକୁ ଚାଲିଯାଏ। ଏ ଜନ୍ମ ସରିଗଲା, ନିଚ କର୍ମ କଲା ପରେ ପରେ ଏ ଜନ୍ମ ସରିଗଲା, ଆର ଜନ୍ମକୁ ଆହୁରି ଗୋଟିଏ ନିଚ ଯୋନି ପାଇଲା। ସେ ଜନିରେ ମଧ୍ୟ ସେମିତି ନିଚ କର୍ମ କରି କରି ଚାଲିଲା। ଭଗବାନ କହିଲେ ଏମିତି ନିଚ କର୍ମ କରି କରି ସେ ସର୍ବଦା କ'ଣ କରେ? ନିଚ ଗତି ହୋଇଯାଏ। ସେ ଆଉ ଜନ୍ମ ଜନ୍ମାନ୍ତରେ ମୋତେ ଆଉ ପାଏ ନାହିଁ। ଏ ଦର୍ପ ସାହସ ଅହଂକାର ଧରି କୁକାର୍ଯ୍ୟ ଲଭେ ନର, রজগুণী মায়া যে পূর্ণ সুখ ভোগরে দ্যন্তি মন, আসুরী মায়া এ অটাই নানা দেবাদে বিপূজয়, এ তুহে মায়া ফান্দে পড়ি জ্ঞান বিবেক পথ উড়ি, এ নিষ্ফল কাম দুরাচারী বিফল কর্মে তর্ক করি, মোতে পরি নর জাণ অবজ্ঞা কর ই যে পুণ। তেণু ভক্তবন্ধু আজ এইটারে দ্বাদশ শ্লোক সম্পূর্ণ হয়েছি। আগামী অধ্যায়ে আমি ত্রয়োদশ শ্লোক পাঠ করা। সেতবে পর্যন্ত এই অধম সুরেন্দ্রনাথ মাঝিকে আপন মানে বিদায় দিয়ন্তু। যা দোষাদোষ থিব আপন মানে নিজ নিজ গুণরে অধমକୁ ক্ষমা କରିଦେବେ। ତେବେ ଶ୍ରୀମଦ୍ ଭଗବତ ଗୀତା ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କଠାରୁ ଅନୁମତି ଭିକ୍ଷା କରୁଛି ଏବଂ ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭକ୍ତି ପୂତ ଚିତ୍ତରେ ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା। ଓಂ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।